ଆରମ୍ଭରୁ ଅଡ଼ୁଆରେ ଛନ୍ଦି ହେଲା ଚିଲିକାର ରୋପୱେ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ସିନା ପକ୍ଷୀଙ୍କ ପାଇଁ ବିପଦ ବଢ଼ିବ। ଦେଶର ସବୁଠୁ ବଡ଼ ରୋପୱେ ଆରମ୍ଭ ପୂର୍ବରୁ ସତର୍କ କଲେ ପରିବେଶବିତ। ଚିଲିକାରେ କାଳିଜାଇ ମନ୍ଦିରକୁ ସଂଯୋଗ କରିବା ପାଇଁ ନିର୍ମାଣ ହେବ ଦେଶର ସବୁଠୁ ବଡ଼ ରୋପୱେ। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ରାସ୍ତାରୁ କାଳିଜାଇକୁ ସଂଯୋଗ କରିବ ରୋପୱେ। କୃଷ୍ଣପ୍ରସାଦ ବ୍ଲକ ପ୍ରୟୋଗଠାରୁ କାଳିଜାଇକୁ ପ୍ରାୟ 5.3 କିଲୋମିଟର ଲମ୍ବା ନିର୍ମାଣ ହେବ ରୋପୱେ, ଫଳରେ ପର୍ଯ୍ୟଟକ ସୁରକ୍ଷିତ ଯାତ୍ରା କରିବା ସହ ଚିଲିକାର ମଜା ନେବେ। ଚିଲିକାରେ ଡଙ୍ଗାରେ ପର୍ଯ୍ୟଟକମାନେ ଯେଉଁଭଳି ବିପଦପୂର୍ଣ୍ଣ ଭାବେ ଜଳଯାତ୍ରା କରି କାଳିଜାଇ ଦର୍ଶନ କରିଥାନ୍ତି ସେଥିରୁ ମୁକ୍ତି ମିଳିବ। ଚିଲିକାକୁ ଅଧିକ ପର୍ଯ୍ୟଟକ ଆକୃଷ୍ଟ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ଏହି ଯୋଜନା। ଏନ୍ଏଚ୍ଆଇର ଅଂଶୀଦାର ସଂସ୍ଥା ନ୍ୟାସନାଲ୍ ହାଇୱେ ଲଜିଷ୍ଟିକ୍ ମ୍ୟାନେଜମେଣ୍ଟ ଲିମିଟେଡ୍ NHLM ଓଡ଼ିଶାର ପର୍ବତମାଳା ଯୋଜନାରେ 10 ରୋପୱେ ନିର୍ମାଣ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ରଖିଛନ୍ତି। ଏଥିରେ ଚିଲିକାରେ ଦେଶର ସବୁଠାରୁ ଦୀର୍ଘତମ ଅର୍ଥାତ୍ 5.3 କିଲୋମିଟର ରୋପୱେ ନିର୍ମାଣ ହେବ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ପରିବେଶବିତ୍ଙ୍କ ମତରେ ଚିଲିକାକୁ ପ୍ରତିବର୍ଷ ହଜାର ହଜାର ଦେଶ ବିଦେଶର ପକ୍ଷୀ ଉଡ଼ି ଆସିଥାନ୍ତି, କିନ୍ତୁ ରୋପୱେ ହେଲେ ତାହା ପକ୍ଷୀଙ୍କ ଅକାଳରେ ମୃତ୍ୟୁ ଘଟିବ, ଫଳରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ହ୍ରାସ ପାଇବ ବୋଲି କହିଛନ୍ତି। ନିଶ୍ଚିତ ଭାବରେ ଏହା ଚିଲିକାର ବିକାଶ ନୁହେଁ, ମୁଁ ଗୋଟିଏ ପଦରେ କହିବି, ଏହା ଚିଲିକାର ବିନାଶ ହେବାକୁ ଯାଉଛି। ଆଉ ଚିଲିକା ତ ଆସ୍ତେ ଆସ୍ତେ ପ୍ରଦୂଷିତ ହେଲାଣି, ନଷ୍ଟ ହେଲାଣି, ଏବଂ ଚିଲିକା ଏମିତି ଗୋଟେ ସମୟ ଆସିବ ପୁରା ନଷ୍ଟ ହୋଇଯିବ। ଆଉ ସରକାର ଯେଉଁ ଭାବୁଛନ୍ତି ଯେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବେ ରୋପୱେ କରିକି, ଏହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବେନି, ପର୍ଯ୍ୟଟକମାନେ ଆଉ ଜମା ଦିନେ ଆସିବେ ନାହିଁ, ସେମିତି ଚିଲିକା ଶୁଖିଯିବ। ପ୍ରଭାବ ପଡ଼ିବ, ତାଙ୍କର ଶବ୍ଦ ହେବ, ଲୋକ ଗହଳି ହେବ, ହୋ ହାଲା ହେବ, ପକ୍ଷୀ ନିରଳାକୁ ବନ୍ୟପ୍ରାଣୀ ନିରଳାକୁ ବେଶୀ ପସନ୍ଦ, ନିରବତାକୁ ବେଶୀ ପସନ୍ଦ କରନ୍ତି, ଯାହାଫଳରେ ତାଙ୍କ ଉପରେ ବହୁତ କିଛି ପଡ଼ିବ, ନ ପଡ଼ିବ ବି ମାନେ ନାହିଁ, ବହୁତ କିଛି ପଡ଼ିବ। କିନ୍ତୁ ସରକାର ଯେଉଁ ଦୃଷ୍ଟିରୁ କରୁଛନ୍ତି, ଅବଶ୍ୟ ବହୁତ ମତଦେଶ ନେଇ କରୁଛି ଯେ ଲୋକମାନେ ସୁବିଧା ପାଇବେ, କିନ୍ତୁ ବନ୍ୟପ୍ରାଣୀଙ୍କ ଉପରେ ବହୁତ ପଡ଼ିବ, ମତ୍ସ୍ୟଜୀବୀଙ୍କ ଉପରେ ପଡ଼ିବ, ଯେଉଁମାନେ ଡଙ୍ଗା ଚଳେଇକି ନୀତି ରୋଜଗାର କରୁଛନ୍ତି ତାଙ୍କ ଉପରେ ଆର ବହୁତ କୁପ୍ରଭାବ। ପ୍ରାକୃତିକ ସମ୍ପଦରେ ଭରପୁର ଚିଲିକା, ଏହାର ଜୈବ ବିବିଧତା ସବୁବେଳେ ମାନବ ସମାଜକୁ ଆକୃଷ୍ଟ କରି ଆସିଛି। ଚିଲିକାର ସୌନ୍ଦର୍ଯ୍ୟ ପ୍ରାକୃତିକ ପରିବେଶ କବି ଭାବୁକ ଦାର୍ଶନିକଙ୍କୁ ବିମୋହିତ କରିଥାଏ। ଚିଲିକାର ପ୍ରାକୃତିକ ପରିବେଶ ନୀଳ ଜଳରାଶିରେ ବିଦେଶାଗତ ଚଢ଼େଇଙ୍କ ଜଳକ୍ରୀଡ଼ା ପ୍ରାକୃତିକ ଶୋଭାରାଜିକୁ ଦ୍ୱିଗୁଣିତ କରିଥାଏ। ଚିଲିକା ଆରପଟେ ଭାଲେରୀ, ଚଢ଼େଇ ହଗା, ଜଟିଆନାସୀ ଓ ମା କାଳିଜାଇଙ୍କ ମନ୍ଦିର ରହିଥିବା ବେଳେ ଏ ପାଖରେ ଘେରି ରହିଛି ନଳବଣ, ମଙ୍ଗଳା ଯୋଡ଼ିର ପକ୍ଷୀ ଅଭୟାରଣ୍ୟ ଓ ସାତପଡ଼ାର ଡଲଫିନ୍, ଯାହା ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଥାଏ। ରୋପୱେ ହେଲେ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପର୍ଯ୍ୟଟକ ଆହୁରି ମନଭରି ଉପଭୋଗ କରିପାରିବେ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଏହା ପୂର୍ବରୁ ସିପ୍ ଲେନ୍ର ବ୍ୟବସ୍ଥା ଥିଲା, ତାକୁ ମଧ୍ୟ ଜୋରଦାର ବିରୋଧ କରାଗଲା। ମନା ନାହିଁ, ଅନେକ ଯୋଜନା ଆସୁଛି, ନିର୍ବାଚନ ବାକି ଆସିଲେ ବହୁତ ଯୋଜନା ସରକାର କରୁଛନ୍ତି, ଯଥା ଆପଣ ଦେଖିଥିବେ ବିଜୁ ଯୁବ ବାହିନୀ ଗୋଟେ ସଂସ୍ଥା କରାହେଲା, କୁଆଡ଼େ ଲିଭେଇଗଲା, ପିଠା ଯୋଜନା କରାଗଲା, କୁଆଡ଼େ ଲିଭେଇଗଲା, ଏମିତି ଅନେକ ଯୋଜନା ଲିଭି ଯାଉଛି। ତେଣୁ ଯେହେତୁ ନିର୍ବାଚନ ପାଖି ଆସୁଛି, ଏଇଟା ଗୋଟେ ତାଙ୍କର ମାଧ୍ୟମ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ରାଜ୍ୟବାସୀଙ୍କୁ ଆକୃଷ୍ଟ କରିବା ପାଇଁ ଏ ଗୋଟେ ମାଧ୍ୟମ ହେଇପାରେ, ଯୋଜନା ଠିକ୍ ଭାବରେ ହେଲେ ଲୋକ ଉପକୃତ ହେବେ। ପୂର୍ବରୁ ଚିଲିକାରେ ସିପ୍ଲେନ୍କୁ ପରିବେଶବିତ୍ ବିରୋଧ କରିଥିବା ବେଳେ ଏବେ ପୁଣି ରୋପୱେକୁ ବିରୋଧ। ଗୋଟିଏ ପଟେ ପର୍ଯ୍ୟଟନ ପ୍ରଚାର ପ୍ରସାର, ଅନ୍ୟପଟେ ପ୍ରାକୃତିକ ପରିବେଶ ସନ୍ତୁଳନ ବିଗିଡ଼ିବାର ଆଶଙ୍କା। ଏଭଳି ସ୍ଥିତିରେ ସରକାର କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ରାଜ୍ୟବାସୀଙ୍କ ନଜର। ଚିଲିକାରୁ କାନୁଚରଣ ବେହେରା, ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।